ନମସ୍କାର ସମସ୍ତଙ୍କୁ। ଦିଲ୍ଲୀ ବ୍ଲାଷ୍ଟ ଇନସିଡେଣ୍ଟ ପରେ ନୂଆ ଏକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି ଦିଲ୍ଲୀ ବ୍ଲାଷ୍ଟ ଇନସିଡେଣ୍ଟ ପଛରେ କେବଳ ପାକିସ୍ତାନର ହାତ ନାହିଁ, ଏ ଦିଲ୍ଲୀ ବ୍ଲାଷ୍ଟ ଇନସିଡେଣ୍ଟ ପଛରେ ବାଂଲାଦେଶର ମଧ୍ୟ ବହୁତ ହାତ ରହିଛି। ଆମ ଇଣ୍ଟେଲିଜେନ୍ସ ଟିମ୍ ଢାକାରେ ଲିଙ୍କ ଥିବାର ସନ୍ଦେହ କରୁଛନ୍ତି ଏବଂ ଢାକା ଯାହା ବାଂଲାଦେଶର ରାଜଧାନୀ ଅଟେ। ଡେକାନ କ୍ରୋନିକଲ ନ୍ୟୁଜ୍ ପେପରରେ ଅନ୍ୟ ଏକ ରିପୋର୍ଟ ମଧ୍ୟ ପ୍ରକାଶିତ ହୋଇଛି that Intels finds Dhaka link to blast। ଏଥିରେ ମୁଁ ଆପଣଙ୍କୁ ଆଗ କହି ରଖେ, ଏଇ ବ୍ଲାଷ୍ଟ ହେବାର କିଛି ଦିନ ପୂର୍ବରୁ ପାକିସ୍ତାନ ଅଲରେଡ଼ି ଧମକ ଦେଇଥିଲା କି ସେ ଇଣ୍ଡିଆକୁ ଆଟାକ୍ କରିବ ଇଷ୍ଟ ସାଇଡ଼ରୁ। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ ମଧ୍ୟ ଏହା ମଧ୍ୟ ଆମେ ଦେଖିପାରୁଛେ that we will start from east, Pakistan issues fresh threat to India। The economics ଟାଇମ୍ରେ ମଧ୍ୟ ପ୍ରକାଶିତ, Pakistan Asim Munir crafts a new gambit against India। ଆମ ଦେଶର ଅପରେସନ୍ ସିନ୍ଦୁର ପରେ ଯେ ଗ୍ଲୋବାଲ୍ ଟେରରିଷ୍ଟ ଥିଲା ହାଫିଜ ସାହିଦ, ସେ ଏଇଟା କୁହାଯାଇଥିଲା କି ଲସ୍କର ଇ ତାଇବା ପ୍ଲାନିଂ କରୁଛି ଗୋଟେ ବଡ଼ ଆଟାକ୍ ପାଇଁ। ଆଉ ସେଇ ଆଟାକ୍ ପୁଣି ହେବ କେଉଁଠାରୁ ନା ବାଂଲାଦେଶକୁ। ବାଂଲାଦେଶରୁ ହିଁ ଇଣ୍ଡିଆକୁ ଆଟାକ୍ କରାଯିବ। ତ ସେଥିପାଇଁ ଆସିମ ମୁନିର ହୁଅନ୍ତୁ କିମ୍ବା ହାଫିଜ ସାହିଦ ହୁଅନ୍ତୁ, ସେମାନେ କହିଥିଲେ କି will attack India from the east side। Delhi blast ହେବାର କିଛି ଦିନ ପୂର୍ବରୁ ପାକିସ୍ତାନର କିଛି ଅଫିସିଆଲ ମେମ୍ବର୍ସ ମଧ୍ୟ ବାଂଲାଦେଶ ଆସିଥିଲେ। ଏମିତି ନୁହଁ କି କେବଳ ସେମାନେ କିଛି ଦିନ ପୂର୍ବରୁ ଆସିଥିଲେ। ବର୍ତ୍ତମାନ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଅଛି ଏବଂ ମହମ୍ମଦ ୟୁନସ୍ଙ୍କ ଅଣ୍ଡରରେ ସେଇଟା ଅଛି, ତ ସେଇ ଟାଇମ୍ରେ ପାକିସ୍ତାନର ବହୁ ଅଫିସିଆଲ ମେମ୍ବର୍ସ ବାଂଲାଦେଶକୁ ଆସନ୍ତି, ବହୁତ ସାରା ମିଟିଂ ହୁଏ ଏବଂ ଏଇଥର ଦେଖାଯାଇଥିଲା କି ସେମାନେ ବାଂଲାଦେଶ ଏବଂ ଇଣ୍ଡିଆର ବର୍ଡ଼ର ପାଖାପାଖି ଅଞ୍ଚଳକୁ ଆସିକି ପରିଭ୍ରମଣ କରିଥିଲେ, କିଛି ଏନକ୍ୱାରି ମଧ୍ୟ କରିଥିଲେ। ବର୍ତ୍ତମାନ ଯେତେବେଳେ ନ୍ୟୁଜ୍ ପ୍ରକାଶିତ ହେଉଛି କି ବାଂଲାଦେଶର ଏଥିରେ ଲିଙ୍କ ଅଛି, ତ ଏଇଥିରେ ମହମ୍ମଦ ୟୁନସ୍ ବା ବାଂଲାଦେଶର ଯେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଅଛି, ତ ସେ ବର୍ତ୍ତମାନ ଏଟାକୁ ପୁରା ଫୁଲି ଡିନାଏ କରୁଛି। ସେ କହୁଛି କି ଏହାର ଇନଭଲଭମେଣ୍ଟ କିଛି ନାହିଁ, ବାଂଲାଦେଶ କୌଣସି ପ୍ରକାର ଏଇଥିରେ ଇନଭଲଭମେଣ୍ଟ ରହୁନି। ବଟ୍ ଏଥିରେ ପୁରା କ୍ଲିଅରଲି ଭିଜିବୁଲ୍ ହେଇଯାଉଛି କି ବାଂଲାଦେଶର ଲିଙ୍କ ରହୁଛି, ଯାହା ଆମର ଇଣ୍ଟେଲିଜେନ୍ସ ଟିମ୍ ମଧ୍ୟ ଏଇଟା ଏନକ୍ୱାରି କରିକି ପାଇସାରିଲାଣି। ଏବଂ ଏ ବ୍ଲାଷ୍ଟ ହେବା କିଛି ଦିନ ପୂର୍ବରୁ ମଧ୍ୟ ଲସ୍କର ଇ ତାଇବାର କିଛି କିଛି ମେମ୍ବର୍ସ ମାନଙ୍କୁ ନେଇ ବାଂଲାଦେଶରେ ଏକ ମିଟିଂ ମଧ୍ୟ ହେଇଥିଲା। ଆଉ ସେଇ ମିଟିଂକୁ ସେଫୁଲା, ଯିଏ ଗୋଟେ ବିଗେଷ୍ଟ ଟେରରିଷ୍ଟ ହେଉଛି, ସେଇଟାକୁ ଭର୍ଚୁଆଲି ମଧ୍ୟ ଆଟେଣ୍ଡ କରିଥିଲେ। ଆମ ଇଣ୍ଟେଲିଜେନ୍ସଙ୍କ ସୂଚନା ମୁତାବକ କିଛି ଜିନିଷ ମଧ୍ୟ ବାଂଲାଦେଶରୁ ସେ ଇଣ୍ଡିଆକୁ ଆସିଥିଲା। ଇଣ୍ଡିଆର ୱେଷ୍ଟ ବେଙ୍ଗଲରେ ଯେଉଁ ମୁର୍ଶିଦାବାଦ ଅଛି, ସେ ମୁର୍ଶିଦାବାଦକୁ ଆସିଥିଲା। ମୁର୍ଶିଦାବାଦର ଯେଉଁ ଘରେ ସେଇଟା ପହଞ୍ଚିଥିଲା, ଏହା ମଧ୍ୟ ସୂଚନା ମିଳୁଛି କି ସେ ଘରେ ରହୁଥିବା ମଣିଷ ମଧ୍ୟ ବାଂଲାଦେଶୀ ସିଟିଜେନସିପ୍ ମଧ୍ୟ ରହିଛି। କେଉଁଠି ନା କେଉଁଠି ଟେରର ଆଟାକ୍ ପଛରେ ବା ଏ ଦିଲ୍ଲୀ ବ୍ଲାଷ୍ଟ ପଛରେ ବାଂଲାଦେଶ ଆଜ୍ ୱେଲ୍ ଆଜ୍ ପାକିସ୍ତାନର ମଧ୍ୟ ହାତ ରହୁଛି। ବର୍ତ୍ତମାନ ଆମ ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ମୁର୍ଶିଦାବାଦରେ ପହଞ୍ଚିକି ତା'ର ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ଇଣ୍ଡିଆ ଏହାକୁ ସାଇଲେଣ୍ଟଲି ଡିଲ୍ କରୁଛି, ବଟ୍ ଜଣା ନାହିଁ କେତେବେଳେ ଏଇ ସାଇଲେଣ୍ଟ ଭାଓଲେଣ୍ଟର ରୂପ ନେଇଯିବ। Thank you.